ଆଜ୍ଞା ନମସ୍କାର। ମକର ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଜାଣିଥିବେ ଯେମିତି ସୂର୍ଯ୍ୟଦେବ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି ଏବଂ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଆସନ୍ତୁ ଆଜି ଜାଣିବା ସୂର୍ଯ୍ୟଦେବଙ୍କର ମହତ୍ତ୍ୱ ଆମ ଘର ତିଆରି ହୋଇଥାଏ। ଓଡ଼ିଶାରେ ସାଉଥ୍ ଏବଂ ୱେଷ୍ଟରେ ଭୀଷଣ ଖରା ହେଇଥାଏ। ଯଦି ଆପଣଙ୍କ ବେଡ଼ରୁମ୍ଟି ସାଉଥ୍ ୱେଷ୍ଟ ଦିଗରେ ଅଛି, ତାହେଲେ ଖରା ଦିନରେ ବହୁତ ଗରମ ହେଇଥାଏ। ସେଥିପାଇଁ ଆମେ ଇଞ୍ଜିନିୟର କ'ଣ କରୁ ନା ସନ୍ ପାଥ୍ ଆନାଲିସିସ୍ କରୁ, ଯାହାଫଳରେ କି ଆପଣଙ୍କର ଘର ପ୍ରାକୃତିକ ଭାବରେ ଥଣ୍ଡା ରହିଥାଏ। ସକାଳର ସୂର୍ଯ୍ୟକିରଣ ବହୁତ ଶୁଭ ଥାଏ। ଯଦି ଆପଣଙ୍କର ସଠିକ୍ ଝରକା ଅଛି ଏବଂ ଆପଣଙ୍କ ଘରକୁ ସୂର୍ଯ୍ୟକିରଣ ଆସୁଛି, ଆପଣଙ୍କ ଘରେ କେବେ ଡ୍ୟାମ୍ପନେସ୍ ହେବନି। ଆଉ ଗୋଟେ କଥା ମନେ ରଖିଥିବେ, ସୂର୍ଯ୍ୟକିରଣରେ ଆମର ୟୁଭି ରେଟା ଆମର କହିବାକୁ ଗଲେ ନ୍ୟାଚୁରାଲ୍ ସାନିଟାଇଜେସନ୍ କରି ୟୁଜ୍ କରେ, ଯାହାଫଳରେ କି ଆପଣଙ୍କ ପରିବାର ସବୁବେଳେ ସୁସ୍ଥ ରହିଥାଏ। ଜାଣିଥିବେ, ସୂର୍ଯ୍ୟଙ୍କ ଉଚ୍ଚତା ଦେଖି ଆମ ଝରକା ଉପରେ ଥିବା ଛଜା ଡିଜାଇନ୍ କରୁ। ଛଜା ଡିଜାଇନ୍ ଏମିତି ହେବା ଦରକାର, ଯେମିତି ଖରାର ପ୍ରଭାବରୁ ଆପଣଙ୍କୁ ରକ୍ଷା କରିଥାଏ ଏବଂ ଶୀତ ଦିନେ ଖରାର ଉଷୁମ କିରଣ ଆପଣଙ୍କ ଘର ଭିତରକୁ ଦେଇଥାଏ। ଆମେ ଏହାକୁ କହିଥାଉ ପ୍ୟାସିଭ୍ ସୋଲାର ଡିଜାଇନ୍, ଯାହାଫଳରେ କି ଆମେ ଏଇଭଳିଆ ଡିଜାଇନ୍ କରିପାରୁ। ଆଜି ମକର ସଂକ୍ରାନ୍ତି। ଖାଲି ଗୁଡ଼ି ଉଡ଼ିବା କଥା ଭାବନ୍ତୁନି, ଭାବନ୍ତୁ ଯେ କେମିତି ଏଇ ସୂର୍ଯ୍ୟ କିରଣକୁ ନେଇକି ଆମେ ଗୋଟେ ସୁନ୍ଦର ଘର କରିବା। ଆପଣଙ୍କୁ ଯଦି ପ୍ଲାନ୍ ଡିଜାଇନିଂ ଦରକାର, ଦିଆଯାଇଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଆଜି ମକର ସଂକ୍ରାନ୍ତିର ଆପଣ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।